ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ଅନୁ ବେହୋସ ହେବା ଦେଖି ରାଜର ମା ଆସି କୁହନ୍ତି, ଅନୁକୁ କ'ଣ ହେଲା ମା? ତାପରେ ସୁକନ୍ୟା ମାଉସୀ କୁହନ୍ତି, ଅନୁ ମା, କ'ଣ ହେଲା ତମର? ତାପରେ କୁହନ୍ତି, ଲାଗୁଛି ନିର୍ଜଳ ଉପବାସ କରି ଅନୁମାଙ୍କ ଦେହ ବୋଧେ ଅସୁସ୍ଥ ହେଇଯାଇଛି। ଏପଟେ ୟଶ କହେ, ମାମା, ମୁଁ ଡକ୍ଟରଙ୍କ ପାଖକୁ ଫୋନ୍ କରୁଛି। ମୋନା କୁହେ, ଡକ୍ଟରଙ୍କୁ ଡାକିବା କିଛି ଦରକାର ନାହିଁ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମୋନାକୁ ଚାହିଁଥାନ୍ତି। ମୋନା କୁହେ, ମୋତେ ଲାଗୁଛି ତାଙ୍କର ଲୋ ପ୍ରେସର ହେଇଯାଇଥିବ, ସିଏ ଟିକେ ରେଷ୍ଟ ନେଇଗଲେ ଠିକ୍ ହେଇଯିବେ। ଏଲିନା, ତମେ ଟିକେ ଅନୁକୁ। ତାପରେ ରାଜ କୁହନ୍ତି, ତମେ ଠିକ୍ କହିଛ ମୋନା। ତାପରେ ମୋନା ରାଜକୁ ଚାହାନ୍ତି। ଅନୁକୁ ରେଷ୍ଟ ଦରକାର, ହୁଏତ ରେଷ୍ଟ ନେଲା ପରେ ସେ ଠିକ୍ ହେଇଯାଇପାରନ୍ତି। ତାପରେ ରାଜ ଅନୁକୁ ନିଜ ରୁମ୍କୁ ନେଇଯାଆନ୍ତି। ଆଉ ଏସବୁ ଦେଖି ମୋନା ବହୁତ ରାଗିଯାଏ, ଆଉ ଖୁଡ଼ି ବି ବହୁତ ରାଗିଯାଆନ୍ତି। ଆଉ ଏପଟେ ଅନୁର ହୋସ୍ ଆସିବା ପରେ ଦେଖେ ତ ସେ ରାଜ ତାକୁ ନିଜ ବାହୁରେ ଉଠେଇ ନେଇ ଯାଉଛନ୍ତି। ଅନୁ କୁହେ, ରାଜ ବାବୁ, ମୁଁ ଠିକ୍ ଅଛି। ରାଜ କୁହେ, ତମେ ଠିକ୍ ନାହଁ, ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଉଛି। ଅନୁ କୁହେ, ନାଇଁ ନାଇଁ ନାଇଁ। ରାଜ କୁହେ, ଚୁପ୍, ଏକଦମ ଚୁପ୍। ଅନୁ ମନେ ମନେ ଭାବେ, ସତରେ ରାଜ ବାବୁ, ମୁଁ କେବେ ବି ଭାବିନଥିଲି ଆପଣଙ୍କ ପରି ଜଣେ ଭଲ ଲୋକ ଜୀବନରେ ମୋର ଏତେ ବଡ଼ ଭୂମିକା ରହିବ। ରାଜ କୁହେ, ମୋ ଜୀବନରେ ତମ ଭୂମିକା ହୁଏତ ମୋ ମୁହଁରେ କହିପାରିବିନି ଅନୁ, ହେଲେ ବିଶ୍ୱାସ କର, ତମେ ହିଁ ହେଉଛ ସିଏ ଯାହା ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଅନୁ କୁହେ, ଆଜି ଶିବରାତ୍ରିରେ ମୁଁ ପ୍ରଭୁ ଭୋଳାନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ଜୀବନ ତମ ସହ ଆରମ୍ଭ ନ ହେଉ ପଛେ, କିନ୍ତୁ ତମରି ଆଗରେ ଶେଷ ହେଉ। ରାଜ କୁହେ, ମୋ ଜୀବନର ସବୁ ଅଧୁରାପଣକୁ ତମେ ହିଁ ପୂରଣ କରିସାରିଛ ଅନୁ। ଭଗବାନ ତମ ଜୀବନକୁ ଖୁସିରେ ଭରି ଦିଅନ୍ତୁ, ଆଉ ମୋର ପ୍ରତିଟି ମୁହୂର୍ତ୍ତ କେବଳ ତମ ସହିତ ଲେଖିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।